ବନ୍ଧାକୋବି ତରକାରୀ ଆପଣମାନେ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଆଜିର ଯେଉଁ ବନ୍ଧାକୋବି ତରକାରୀ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏକଦମ ନୂଆ ପ୍ରୋସେସରେ ତିଆରି କରିବା, ଆଉ ଟେଷ୍ଟ ମଧ୍ୟ ଆପଣଙ୍କୁ ଡିଫରେଣ୍ଟ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ଏ ବନ୍ଧାକୋବି ତରକାରୀଟା କେତେ ଟେଷ୍ଟି ହୋଇଥିବ। ଏକଦମ ଲଟପଟିଆ ଟେକ୍ସଚର ଅଛି, ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଭାତ, ରୁଟି, ପରଟା, ନାନ୍ ଯେଉଁଥିରେ ବି ଖାଇପାରିବେ, ସବୁଥିରେ ଭଲ ଲାଗିବ। ଯେଉଁମାନେ ବନ୍ଧାକୋବି ଖାଆନ୍ତିନି ନା, ସେମାନେ ଏଇ ବନ୍ଧାକୋବି ତରକାରୀକୁ ଖାଇଲା ମାତ୍ରେ ତାଙ୍କୁ ବି ଭଲ ଲାଗିବ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବନ୍ଧାକୋବିର ଏଇ ଟେଷ୍ଟି ତରକାରୀ ବନେଇବା ପାଇଁ ଏଠି ମୁଁ 700 ଗ୍ରାମର ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ଫାଷ୍ଟ ଗୋଟା ଧୋଇ ସାରିଲା ପରେ ଆକୁ ମୁଁ କାଟିକି ରଖିଛି। ତ ବନ୍ଧାକୋବିର କ୍ୱାଣ୍ଟିଟି ଆପଣମାନେ କମ୍ ଅଧିକା ଏଠି କରିପାରିବେ। ଆଉ ଏଇଠି ରଖିଛି ମୁଁ ଆଳୁ, 2 ମିଡିୟମ ସାଇଜ୍ର ଆଳୁ ନେଇଛି। ତାକୁ ଚୋପା ଛଡ଼େଇକି ବଡ଼ ବଡ଼ ପିସେସ୍ରେ କାଟିଦେଇଛି ଆଉ ତାକୁ ଧୋଇକି ରଖିଛି। ଏବେ ମୁଁ ନେଇଯାଇଛି ଗୋଟେ ପ୍ରେସର୍ କୁକର୍, ଆଉ ସେଥିରେ ଆମେ ବନ୍ଧାକୋବି କଟାକୁ ଦେଇଦେବା ଆଉ ତା ସହିତ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ଆଉ ତା ସହିତ ଦେଇଦେବା 1/2 ଚାମଚର ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଦେଇଦେବା ପାଣି। ଏଠି ମୁଁ 1/2 ଗ୍ଲାସ୍ରୁ କମ୍ ପାଣି ଦେଉଛି। ଯଦି ଆପଣମାନେ ବନ୍ଧାକୋବିକୁ କାଟିକି ଧୋଇଛନ୍ତି ତାହେଲେ ପାଣି ବିଲକୁଲ ବି ଦେବେନି, ଆଉ ଯଦି ଗୋଟା ଧୋଇକି ତାପରେ କାଟିଛନ୍ତି ତାହେଲେ ଆପଣମାନେ 1/2 ଗ୍ଲାସ୍ରୁ କମ୍ ପାଣି ଏଠି ଦେବେ। ବନ୍ଧାକୋବିରୁ ଏମିତି ବି ପାଣି ବାହାରିଥାଏ, ବେଶୀ ପାଣି ଦେବା ଦରକାର ନାହିଁ। ଏବେ ଆମେ ପ୍ରେସର୍ କୁକର୍କୁ ଆମର ଗ୍ୟାସ୍ ଉପରେ ବସାଇବା, ଆଉ ଫ୍ଲେମ୍କୁ ପୁରା ହାଇ କରିଦେବା। ହାଇ ଫ୍ଲେମ୍ରେ ଆମେ ଆକୁ କଭର୍ କରିକି 2 ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ବେଶୀ ଆକୁ ସିଝେଇବେନି, ହାଇ ଫ୍ଲେମ୍ରେ 2 ହୁଇସିଲ୍ ଦେବେ। ଏବେ ଏଠି ଦେଖନ୍ତୁ 2 ହୁଇସିଲ୍ ଆସିଲା ପରେ ମୁଁ କୁକର୍କୁ ଥଣ୍ଡା କରିକି ତାପରେ ଓପନ୍ କରୁଛି। ତ ଇଏ ତ ଆମର ବନ୍ଧାକୋବି ଆଳୁ ସିଝିଯାଇଛି, ତ ଏବେ ଆମେ ଅଲଗା ପ୍ରିପାରେସନ୍ କରିବା। ତ ଏଇଠି ଦେଖନ୍ତୁ ଗୋଟେ କଡ଼େଇ ମୁଁ ନେଇଛି, ସେଥିରେ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ତେଲକୁ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଲା ପରେ ଦେଇଦେବା ଗୋଟେ ତେଜପତ୍ର, ଆଉ ତା ସହିତ 1 ଚାମଚର ପଞ୍ଚଫୁଟଣ, ଆଉ 3 ଶୁଖିଲା ଲଙ୍କା। ପଞ୍ଚଫୁଟଣ ଜାଗାରେ ଆପଣମାନେ ଖାଲି ସୋରିଷ ଜିରା ବି ନେଇପାରିବେ। ତ ଇଏ ଟିକିଏ ଫୁଟିଗଲା ପରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ଏଠି ମୁଁ ନେଇଛି 2 ବଡ଼ ବଡ଼ ସାଇଜ୍ର ପିଆଜ, ଆକୁ ଲମ୍ବା ଲମ୍ବା କରିକି କାଟିକି ରଖିଛି। ଟିକିଏ ଅଧିକା ପିଆଜ ଦେଲେ ତରକାରୀରେ ଭଲ ଟେଷ୍ଟ ଆସିବ। ଏବେ ଆମେ ତେଲରେ ପିଆଜକୁ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କାକୁ। ଏଠି ମୁଁ 2-3 କଞ୍ଚା ଲଙ୍କାକୁ କାଟିକି ନେଇଛି। ଆପଣମାନେ କେତେଟାକ ଖାଇବେ ସେହି ହିସାବରେ ୟୁଜ୍ କରିବେ। ତ ଏବେ ଆମେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ଟିକିଏ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ ଆମର ପିଆଜ ହାଲକା ଭାଜି ହୋଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା 2 ବଡ଼ ଚାମଚ ଅଦା ରସୁଣ ବଟା। ତ ଆପଣମାନେ ଚାହିଁଲେ ଅଦା ରସୁଣକୁ ଛେଚିକି ମଧ୍ୟ ଏଠି ପକାଇ ପାରିବେ। ଏବେ ଆମେ ଅଦା ରସୁଣ ପେଷ୍ଟକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜ ସହିତ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ଚାଲିଯିବ। ତ ଏଇଠି ଦେଖନ୍ତୁ ଆମର ଭାଜି ହୋଇଗଲାଣି ସବୁ ଜିନିଷ। ଏବେ ଆମେ ଗୋଟେ ସିକ୍ରେଟ୍ ଜିନିଷ ଏଠି ଆଡ଼୍ କରିବା, ଯେଉଁଟା ହେଉଛି କି ବେସନ। ଏଇଟା ଦେବା ଦ୍ୱାରା ଆମ ତରକାରୀର ଟେଷ୍ଟ ଡବଲ୍ ହୋଇଯିବ, ଆଉ ଏହା ଛଡ଼ା ତରକାରୀର ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ମୁଁ ଏଠି 700 ଗ୍ରାମର ବନ୍ଧାକୋବି ନେଇଛି, ତା ପାଇଁ 2 ଚାମଚ ବେସନ ୟୁଜ୍ କରିଛି। ଆପଣମାନେ ଯଦି ଅଧିକା ବନ୍ଧାକୋବି ନେବେ ଅଧିକା ଏଠି ବେସନ ୟୁଜ୍ କରିବେ, ଆଉ ଯଦି କମ୍ ବନ୍ଧାକୋବି ନେଉଛନ୍ତି ତାହେଲେ 1 ଚାମଚ ବେସନରେ ଆପଣଙ୍କର ହୋଇଯିବ। ତ ଲୋ ଫ୍ଲେମ୍ରେ ବେସନକୁ ନା 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଭାଜିବେ ଭଲ ଭାବରେ, ଯେମିତିକି ତା'ର କଞ୍ଚାର ଟେଷ୍ଟ ଗୋଟେ ଥାଏ ସେଟା ଚାଲିଯିବ। ଆଉ ଏମିତି ହେଲେ ତରକାରୀର ଟେଷ୍ଟ ଭଲ ଆସିବ, ଆଉ ଯଦି ଭଲରେ ନ ଭାଜିବେ ତରକାରୀର ଟେଷ୍ଟ ପୁରା ବିଗିଡ଼ିଯିବ। ଆପଣ ଏହା ହିଁ ଧ୍ୟାନ ରଖିବେ, ଆଉ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ବେସନଟା ବହୁତ ଜଲ୍ଦି ତଳୁ ଲାଗିଯିବ। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା କଟା ହୋଇଥିବା ଟମାଟୋ। ଏଠି ମୁଁ ଗୋଟେ ବଡ଼ ସାଇଜ୍ରେ କଟା ହୋଇଥିବା ଟମାଟୋ ନେଇଛି। ତ ଟମାଟୋକୁ ଆମେ ଏସବୁ ମସଲା ସହିତ ଭଲ ଭାବରେ ଟିକିଏ ମିଶାଇଦେବା। ତ ଏଇ ଷ୍ଟେଜ୍ରେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ଗୁଣ୍ଡ ମସଲା ଦେବା ପୂର୍ବରୁ ଫ୍ଲେମ୍କୁ ପୁରା ଲୋ ରଖିବେ। ଏବେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି, 1 ଚାମଚ ଦେଇଦେବି ଧନିଆ ଗୁଣ୍ଡ, ଆଉ 1 ଚାମଚ ଦେଇଦେଉଛି ଜିରା ଗୁଣ୍ଡ। ଏବେ ଆମେ ଏଥିରେ ଦେଇଦେବା 1/2 ଚାମଚର ହଳଦୀ ଗୁଣ୍ଡ। କୋବିକୁ ସିଝେଇଲା ବେଳେ ମଧ୍ୟ ହଳଦୀ ଗୁଣ୍ଡ ପକାଇଥିଲେ, ଧ୍ୟାନ ରଖିବେ। ତ ଏବେ ଆମେ କ'ଣ କରିବା, ଏଥିରେ 1/2 ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଲେ କ'ଣ ହେବ, ଆମର ମସଲା ତଳେ ଲାଗିବନି ଆଉ ଭଲ ଭାବରେ କଷି ହୋଇଯିବ। ଯେହେତୁ ବେସନ ଦେଇଛି ତଳୁ ଲାଗିବାର ବହୁତ ଚାନ୍ସ ଥାଏ, ସେଥିପାଇଁ ପାଣି ଆପଣ ଟିକିଏ ଟିକିଏ ଦେଇକି ମସଲାକୁ କଷେଇବେ। ମସଲା ମସଲି ଟିକିଏ ମିଶିଗଲା ପରେ ଭଲ ଭାବରେ ଆମେ ଦେଇଦେବା ଏଠି ଗ୍ରୀନ୍ ମଟର। ଏଇଟା ପୁରା ଫ୍ରେଶ୍ ମଟର ଅଛି, ଏଇଟା 1.5 ଗ୍ରାମର ମଟର ଅଛି। ମଟର ଦେଲେ ଟେଷ୍ଟ ଭଲ ଆସିବ ବନ୍ଧାକୋବିରେ, ତା'ର କମ୍ବିନେସନଟା ବଢ଼ିଆ ଆସେ। ଆଉ ଯଦି ମଟର ଆପଣଙ୍କୁ ପସନ୍ଦ ନୁହଁ ତାହେଲେ ଆପଣମାନେ ସ୍କିପ୍ କରିବେ, ଖାଲି ବନ୍ଧାକୋବି ଆଳୁକୁ ମଧ୍ୟ ଆପଣମାନେ ବନେଇ ପାରିବେ, ସେଟା ମଧ୍ୟ ଭଲ ଲାଗିବ। ତ ମଟରକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇଦେବା, ଫ୍ଲେମ୍ ବିଲକୁଲ ବି ହାଇ କରିବେନି, ପୁରା ଲୋ କରିବେ। ଆଉ ଟିକିଏ ଶୁଖିଲା ହୋଇଗଲା ଏଠି ମସଲା, ତ ମୁଁ ଆଉ ଟିକିଏ 4-5 ଚାମଚ ପାଣି ଦେଇଦେଇଛି। ତ ଏବେ କ'ଣ କରିବା, ଆଉ ଥରେ ମିଶାଇ ସାରିଲା ପରେ ଫ୍ଲେମ୍କୁ ପୁରା ଲୋ କରିବା। ଲୋ ଫ୍ଲେମ୍ରେ ଆକୁ 4-5 ମିନିଟ୍ ଭଲ ଭାବରେ ଘୋଡ଼େଇକି କଷେଇ ନେବା।
ଏବେ ଦେଖନ୍ତୁ 4-5 ମିନିଟ୍ ପରେ ଆମର ମସଲା ବି କଷି ହେଇଯାଇଛି, ତା ସହିତ ମଟର ବି ସିଝି ଯାଇଛି। ଆପଣମାନେ 4 ମିନିଟ୍ ଭିତରେ ମଧ୍ୟ କଭର କାର୍ଡ଼କେ ଟିକେ ଟିକେ ଗୋଳଉଥିବେ, ନହେଲେ ତଳୁ ମସଲା ଲାଗିଯିବ। ତ ଆକୁ ଆଉ ଥରେ ଭଲ ଭାବରେ ମିଶେଇଦେବା। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆମର ଯେଉଁ ସିଝେଇକି ରଖିଥିଲେ ବନ୍ଧାକୋବି ଆଉ ଆଳୁ, ଯାହା ବି ଏଥିରେ ଟିକେ ପାଣି ବାହାରିଛି ସେ ପାଣିକୁ ଫୋପାଡ଼ିବେନି, ସେ ପାଣି ସହ ଆପଣମାନେ ବନ୍ଧାକୋବି ଆଳୁ ସିଝାକୁ ପକେଇଦେବେ ଏଥିରେ। ତ ଏବେ ଆମେ ଏହାକୁ ଭଲ ଭାବରେ ମିଶେଇଦେବା। ଆପଣମାନେ ଭାବୁଥିବେ ବନ୍ଧାକୋବିକୁ ଏମିତି ସିଝେଇକି ବନେଇଲେ ତା'ର ଟେଷ୍ଟ ସିଝାଣିଆ ଲାଗିବ, ବିଲକୁଲ ବି ସେମିତି ନୁହଁ, ଟେଷ୍ଟ ବହୁତ ବଢ଼ିଆ ଆସିବ, ଆପଣମାନେ ବନାନ୍ତୁ ଜାଣିପାରିବେ। ଆଉ ଏମିତିରେ ଆମେ ଯେତେବେଳେ ବନ୍ଧାକୋବିକୁ ଭାଜିକି ତରକାରୀ କରୁଛେ, ବନ୍ଧାକୋବି ଟିକେ ଗୋଟା ଗୋଟା ହେଇକି ରହିଯାଏ ଆଉ ତେଲ ବି ଟିକେ ଅଧିକା ଲାଗେ, କିନ୍ତୁ ଏଥିରେ ସେମିତି ହୁଏନି, ତେଲ କମ୍ ଲାଗିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଲୋ ଫ୍ଲେମ୍ରେ ଆମେ ଏହାକୁ କଭର କରିଦେବା 3-4 ମିନିଟ୍ ପାଇଁ, ଯେମିତିକି ବନ୍ଧାକୋବି ମଧ୍ୟ ଆମର ମସଲା ସହିତ ଟିକେ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ ଲୋ ଫ୍ଲେମ୍ରେ 4-5 ମିନିଟ୍ ବସିଲା ପରେ ଆମ ତରକାରୀ ଏମିତି କିଛି ହୋଇଛି। ତ ଶେଷରେ ଗରମ ମସଲା ଗୋଟେ ଛୋଟ ଚାମଚ ଦେଇଦେବା ଆଉ ତା ସହିତ କଟା ହୋଇଥିବା କିଛି ଧନିଆ ପତ୍ରକୁ ଦେଇଦେବା ଆଉ ଏବେ ମିଶେଇଦେବା, ମିଶେଇ ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହୋଇଗଲା ଗରମାଗରମ ଏଇ ବନ୍ଧାକୋବି ତରକାରୀ। ଆପଣମାନେ ବନାନ୍ତୁ ଜାଣିପାରିବେ ଏଇଟା କେତେ ଟେଷ୍ଟ ଲାଗେ। ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ଆପଣମାନେ ପ୍ରେସର୍ କୁକର୍ରେ ବନ୍ଧାକୋବିକୁ ସିଝେଇବେ, ମାତ୍ର ହାଇ ଫ୍ଲେମ୍ରେ 2 ହୁଇସିଲ୍ ହିଁ ଦେବେ, ବେଶୀ ସିଝେଇବେନି ବନ୍ଧାକୋବିକୁ, ସିଝେଇଲେ ଅତି ମିଶିଯିବ, ଭଲ ଲାଗିବନି ଖାଇବାକୁ। ତାହେଲେ ଏ ରେସିପିକୁ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।